નમસ્કાર સાંગ મને, જય જગન્નાથ। સ્વાગત કરું છું એવરીડે વિથ બનીતારે। આવ આપણમાને સબ કેમતે અછંદી કહીબે। પ્રભુ જગન્નાથ કૃપાર મુ બહુત ભલરે આ ખુશીરે અછી। આ મો ભિડિયો જદી આપણમાનકુ પસંદ આસે તો લાઇક કરીબે, શેર કરીબે, કમેન્ટ કરીબે। આ જદી મો ચેનલે નુઆ થીબે તો ચેનલકુ સબસ્ક્રાઇબ કરી નિયાતે જીબે। એબે એઠી મુ જિનસો ઉડા ઓખુથલી ના, જેતુ મુ સબુ કિછ આપણમાન સહિત શેર કરુચી મો સુખ દુખ ଯାହା ବି। ଏବେ ତ ନୂଆ ନୂଆ ବ୍ଲଗ୍ ବନାଉଛି, ଯାହା ବି କିଛି ମୋ ଲାଇଫ୍ରେ ହେଉଛି ମୁଁ ସେୟାର କରୁଛି, ତ ମୋ ଲାଇଫ୍ର ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଉଛି ଆପଣମାନଙ୍କୁ। ଏବେ ରଖିବା ପାଇଁ ଯାଉଥିଲେ ନା ଭିତରେ, ତାଙ୍କ ଅଫିସ୍ ବ୍ୟାଗ୍ରେ ସେ ନେଇକରି ଯିବେ ଅଫିସ୍କୁ, ତ ଭାବିଲେ ଆପଣମାନଙ୍କୁ ଟିକେ ଦେଖାଇଦେବି। ସମସ୍ତେ ପଚାରୁଛନ୍ତି ନା ହଜବ୍ୟାଣ୍ଡ କ'ଣ କରନ୍ତି। ହଜବ୍ୟାଣ୍ଡ ନା ଇଣ୍ଟେରିୟର କଣ୍ଟ୍ରାକ୍ଟ କରନ୍ତି, ଟେକ୍ନିସିଆନ୍, କୋଟିଂ ଯେଉଁ ସବୁ ହୁଏ ନା ସେସବୁ ବଡ଼ ବଡ଼ କାମ, ତ ସେ ସେଇ କାମ କରନ୍ତି। ତାଙ୍କ ପାଖରେ ପିଲା ଅଛନ୍ତି, 100 ପିଲା ଅଛନ୍ତି, ସୁପରଭାଇଜର ଅଛନ୍ତି, ଡ୍ରାଇଭର ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ସବୁ ବୁଝାବୁଝି କରନ୍ତି। ହଜବ୍ୟାଣ୍ଡ କେବଳ ମିଟିଂ ହିଁ ଆଟେଣ୍ଡ କରନ୍ତି, ଆଉ ଆଉଟ୍ ଅଫ୍ ଷ୍ଟେସନ୍ ବି ଯାଆନ୍ତି ଘରେ, ଏତେ ମୁମ୍ବାଇରେ ଆଉ ବାହାରେ ବି କାମ କରନ୍ତି। ସବୁ କଲର୍, ଘର କଲର୍ଠୁ ଆରମ୍ଭ କରି ସବୁ ଲାମିନେ ତାଙ୍କର ମେସିନ୍ରେ। ଯଦି କେବେ ତାଙ୍କ ଅଫିସ୍କୁ ମୁଁ ଯାଏ, ତାଙ୍କର ଅଫିସ୍ ଅଛି, ସେଠି ପିଲା ବି ଅଛନ୍ତି ସେଠି କମ୍ପାନୀରେ, ଆୟୁଷ ଏଣ୍ଟରପ୍ରାଇଜେସ୍ ତାଙ୍କ କମ୍ପାନୀ ନା, ତ ସେଠି ପିଲା ରହିଛନ୍ତି, ତ ସେଠି ବି କାମ ସବୁ ସେମାନେ କରନ୍ତି ମେସିନ୍ରେ। ଯଦି କେବେ ଯାଏ ଆପଣମାନଙ୍କୁ ଦେଖେଇବି, ଯାଏ ତ ଆଉ ଯଦି ହେବ ସେଠି ସୁବିଧା, କାରଣ ପିଲାମାନେ ରୁହନ୍ତି, ମୁଁ ଏତେ ଭିଡ଼ିଓ ସେଠି ବନେଇ ପାରିବିନି। ଯଦି ସେମିତି ଚାନ୍ସ ମିଳିଲା ଆପଣମାନଙ୍କୁ ଦେଖେଇବି। ଆଉ କମ୍ପାନୀ ତରଫରୁ ତାଙ୍କୁ ସବୁ ବର୍ଷ ମିଳେ, ଅଫର୍ ମିଳେ। ପଛ ଥରକ ସେ ଥାଇଲାଣ୍ଡ ଯାଇଥିଲେ, ଆଉ ଏଥରକ ମାଲେସିଆ ଅଛି, ସେ ଯାଆନ୍ତି ତାଙ୍କ କମ୍ପାନୀ ତରଫରୁ ହିଁ ସେମାନେ ପଠାନ୍ତି। ଆଉ ସେଠି ସେମାନଙ୍କୁ ଟ୍ରଫି ଫ୍ରଫି ଦିଆହୁଏ, ବହୁତ ମଜା କରି ମସ୍ତି କରି ଆସନ୍ତି। ଆଉ ସମସ୍ତେ ପଚାରିଥିଲେ କି ଭାଇ କ'ଣ କରନ୍ତି, ତ ଫାଇନାଲି କହିଲି ଭାଇ କଣ୍ଟ୍ରାକ୍ଟ କରନ୍ତି। ଆଉ ତାଙ୍କୁ ଟ୍ରଫି ବି ମିଳେ, ତ କାଲି ରାତିରେ ନା ତାଙ୍କୁ ଗୋଟେ ଟ୍ରଫି ମିଳିଛି, ଯାଇଥିଲେ ସେଠି କମ୍ପାନୀ ଡାକିଥିଲା। ଆଉ ତାଙ୍କୁ ଟ୍ରଫି ମିଳିଛି, ତ ସେ ଟ୍ରଫି ସେ ସେଇଠି ହିଁ ରଖନ୍ତି କମ୍ପାନୀକି। ଯଦି ଆପଣମାନଙ୍କୁ କେବେ ନେଇକି ଯିବି ଦେଖିବି, ସେଠି ଅଫିସରେ ବହୁତ ସାରା ଟ୍ରଫି ଅଛି। ତ ଆଉ ଗୋଟେ ମିଳିଛି, ସେ ନେଇକି ଯାଉଥିଲେ, ମୁଁ କହିଲି ନାଇଁ ମୁଁ ଟିକେ ଦେଖାଇଦେବି ମୋ ୟୁଟ୍ୟୁବ୍ ଫ୍ୟାମିଲିକି, ଯେହେତୁ ମୁଁ ତାଙ୍କ ସହିତ ସବୁକିଛି ସେୟାର କରିଛି, ମୁଁ ଆକୁ ବି ଦେଖାଇବି, ତ ସେଥିପାଇଁ ରଖିଛି। କାଲି ସକାଳକୁ ଇଏ ନେଇଯିବି। ଆଉ ଯେଉଁ ଥାଇଲାଣ୍ଡ ଯାଇଥିଲେ ନା, ତାର ତ ଗୋଟେ ମଜା କଥା ହେଲା କି ଥାଇଲାଣ୍ଡ ଯେଉଁ ଯାଇଥିଲେ, ତ ସେଠି ଭିଡ଼ିଓ ବନେଇ କିଛି କିଛି ଆଣୁଥିଲେ ନା। ମୁଁ ତ ସେ ୟୁଟ୍ୟୁବ୍ କରିବି ବୋଲି ମୁଁ ସେତେବେଳେ ଇଏ ନା ପଛ ବର୍ଷ, ସେଠି ଟାଇଗରମାନଙ୍କୁ ହାତରେ ଧରିକିରି ବୁଲାନ୍ତି, ଜାଣିନି ସେ କ'ଣ କେମିତିଆ ଟାଇଗର ସତରେ ମିଶରେ। ମୁଁ ଆପଣଙ୍କୁ ନା ସେ ଭିଡ଼ିଓ ଟିକେ ଦେଇଦେବି, ଆପଣମାନେ ଦେଖିବେ। ହଁ ଓକେ, ହେଲେ ତାଙ୍କ ନହେଲେ କୋଲାଏ କୋଲାଏ ହଁ ଜୁଖେ ଜୁଖେ ଥାଟ ଜୁଖେ ଥାଟ ଜୁଖେ ଥାଟ ଜୁଖେ ଥାଟ ଜୁଖେ ଥାଟ ଜୁଖେ ଜୁଖ ଜୁଖ ତୁମେ ତ ବୈଦ ହଁ ଜୁଖ ଜୁଖ ଜୁଖେ ଥାଟ କୁଟ ହଁ ମୋତେ ତ ଦେଖିକିନି ବହୁତ ଡର ଲାଗୁଥିଲା, ଜଣା ନାହିଁ ସେ କେମିତି କ'ଣ ଇଏ କଲେ। ଦେଖାଉଛି ଏବେ ହଜବ୍ୟାଣ୍ଡଙ୍କୁ କ'ଣ ସବୁ ମିଳିଛି। ଇଏ ତାଙ୍କ ଟ୍ରଫି ବୋଧେ, ଇଏ ତାଙ୍କ ମେଡାଲ ଅଛି, ଭଲ ଲାଗେ ଏମିତି ଛୋଟ ଛୋଟ ଖୁସି ସାଉଣ୍ଟିବା ପାଇଁ ନା ଲାଇଫ୍ରେ ଭଲ ଲାଗେ। ଆଧିରେ କିଛି ବଡ଼ ଗୋଟେ ଆଚିଭମେଣ୍ଟ ନ ହେଇପାରେ, ବଟ୍ ଏସବୁ ଛୋଟ ଛୋଟ ଖୁସି ବହୁତ ଭଲ ଲାଗେ।
आपण मानू ना बैक कैमरा रे देखो छे एथरे देखा जीव नेते ना बैक कैमरा रे देखो देखंतु मिस्टर निरंजन महंती गोल्ड एटा गोल्ड मेडल देख पर्चंती ना एटा तंग ट्रॉफी अछि निरंजन महंती आईसीआई कंपनी रो एटा तंग ट्रॉफी आउ ता सहित ना से दिखती आर वर्ष मत गोटे ब्लूटूथ आनी देते यहाँ बोट रही स्पीकर अच्छी यहाँ बोट रोटे स्पीकर अच्छी ब्लूटूथ रे कौट बाहर को जी घर बजे पारे ये स्पीकर अच्छे आ गोटे भी कौन दे एटा गोटे टिफिन बक्स अच्छे बोध एटा गोटे टिफिन बक्स अच्छे स्टील गोटे टिफिन बक्स एटा रोटी रोटी को हॉट पैन टा किसी भी रखी पारे ऑफिस ऑफिस नाप टीफिन अच्छे सब वर्ष ट्रॉफी भी मिले अलग अलग कंपनी अच्छे ना कलर आपने जानते हैं एशियन पेंट्स अच्छी सब वर्ष ट्रॉफी गोटे लेखा मिले ये सब मिले सब तंकर सब रूल रेगुलेशन सब अलग अच्छे हजबैंड कहली हजबैंड कंट्राक्ट करती पिला रखी पाखरे सुपरभाइजर भी अच्छा सब अलग अलग डिपार्टमेंट से मैंने रखी आउ सब अच्छा केवल ये केवल मीटिंग आंक काम ये मीटिंग अटेंड करती भगवान दया बहुत खुशी भलि मो लाइफ अच्छी मो विषय आउ गोटे वीडियो रे कहबी जदि हम आपण मानक मु कौ जाए पढ़ी कौटू आसी मो घर किए सब अच्छा आउ गोटे वीडियो रे कहबी आउ आज वीडियो को मुझे ये रखुची जदि आपण मानक मो वीडियो पसंद आसे तो लाइक करेंगे शेयर करेंगे आउ कमेंट करेंगे जदि चैनल नुआ थे तो निहाती भाव में मो चैनल को सब्सक्राइब करेंगे रखुची नमस्कार जय जगन्नाथ। आज खो चुके था कुछ है।